ବାବା କହୁଥିଲେ, ତମେ କାଳେ କିଛି ପ୍ରଶ୍ନ ମତେ ପଚାରିବ ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହବ, ଏଇଆ ନା? ଆପଣ ଠିକ କଥା ଶୁଣିଛନ୍ତି। ଖଣ୍ଡେରେ ସୁପର। କିନ୍ତୁ ତମେ ମତେ କଣ ପ୍ରଶ୍ନ ପଚାରିବ? ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ। ଏଇଟା ମୋ ପାଇଁ ଅତି ସାଧାରଣ କଥା। ତିନିଟା ପ୍ରଶ୍ନ କହ, ତମର ଇଚ୍ଛା ଯେତେ ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏଇ ଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର। ଠିକ ଅଛି, ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି? ଏଇଟା କଣ ଗୋଟେ ପ୍ରଶ୍ନ? ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ? ସଂସାର। ବିବାହ କରିବାର ଉଦ୍ଦେଶ୍ୟ ଆଉ କଣ? ସଂସାର ଆଉ କଣ? ଆଚ୍ଛା, ସଂସାର କଣ? ଆଁ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ? ଛୁଆ ପିଲା। ଆଉ ସଂସାର କଣ? ଆ ଗଣ୍ଡେ ଛଡା ଜନ୍ମ କଲା ଛାଦୁଆ ଜଟଣୀ ମା ସାରା ବୁଲୁ, ଏଇଆ ଆଉ କଣ? ଏଇ ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା? ହଁ। ମତେ ଆଗେ କୁହନ୍ତୁ ତ, ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ନିଶ୍ଚୟ। ମୋ ପାଖରେ ଏମିତି କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି? ଏଇଟା ଗୋଟେ ପ୍ରଶ୍ନ ପଚାରିଲ, ମନକୁ ପାଇଲା। ନାଇଁ, ଆକ୍ଚୁଆଲି ଆଫେକ୍ସନଟା କୋଉଠି ଅଛି? ଶୁଣ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ। ଆଚ୍ଛା, ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ରାଜି ହେଲି। ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ତାପରେ ବି କଣ ଆପଣ ମତେ ବିବାହ କରିବେ? ଭବିଷ୍ୟତର ଗଣନା ମୁଁ କରେ ନା। ଏ ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁକି ଯୋଡ଼ିଦେବି? ମୁଁ ଆଉ କୋଉ ଝିଅ କଥା କହୁନି, ମୁଁ ମୋ କଥା ପଚାରୁଛି। ତମ ପାଇଁ ବି ସେଇ ସମାନ ଉତ୍ତର। ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ? ଖାଇବା। ଆଉ ଆଉ ମଟନ ଚିକେନ କଷା ଖାଇବା। ଖାଲି ମଟନ ଚିକେନ ତ ହବନି, ଟିକେ ମାଲ ଫାଲ ପିଇଦବ, ତାପରେ ସ୍ତ୍ରୀ ପାଖରେ ଶୋଇପଡ଼ି ସଂସାର ବଢେଇଦବ ଆଉ ତାପରେ ପିଲା ଛୁଆଙ୍କୁ ବଡ଼ କରିବା ପାଇଁ ଟଙ୍କା ଟଙ୍କା କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବ ଆଉ। ତାପରେ ଦିନେ ମରିଯିବା। ରାଇଟ୍। ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ? ହଁ, ଇଏ ତ କଣ? ଆହାର, ଭୟ, ନିଦ୍ରା, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ? କେହି କିଛି କହୁନାହାନ୍ତି ମାନେ କିଛି ନାହିଁ, କିଛି ନାହିଁ। ଖାଲି ପଶୁର ଗୋଟେ ନାଙ୍ଗୁର ଅଛି, ମଣିଷର ନାଙ୍ଗୁର କଟା ହେଇଛି। ତାମାନେ ଆପଣ ବି କଣ ତାହେଲେ ପଶୁ ବୋଲି କୁହାଯିବ? ମୋ ସମାନ କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି? ମୁଁ ଜମିଦାର ପଶୁ ହେବି ସେ? ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଇଏ ସୃଷ୍ଟିରେ ବା ଇଏ ସଂସାରରେ ଶ୍ରେଷ୍ଠ ମିଠା କଣ? କଥା ଏତେବେଳେ ମଧୁର ଆଡ଼କୁ ଆଇଲା, ଟିକେ ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା, ଏଇଟା ଛୋଟ ଛୁଆ କହି ମୁଁ କଣ? ଆପଣ ଆଗ ଉତ୍ତର ଦିଅନ୍ତୁ ନା। ଗୁଡ଼। ଲଡୁ ହବନି। ଛେନାପୋଡ଼, ରସଗୋଲା, ବୁନ୍ଦି, ପିଠା ବହୁତ ପ୍ରକାର ତ ଏଠୁ ଆହୁରି। ବିଶ୍ୱାସ କର, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ତମକୁ ସବୁ ଆଣି ଖୁଆଇଦେବି, ହେଲା? Don't touch me. ଆଁ? Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ସବୁ ଆପଣ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ? ପ୍ରବଳ। ପ୍ରବଳ ମାନେ? ଏ ମିଠା ପ୍ରତି ତମେ ଭାରି ଦୁର୍ବଳ। ଶୁଣ, ବାହାଘର ସରିଯାଉ, ମୁଁ ତମକୁ ଖୁଆଇଦେଲେ ତମେ ଜାଣିପାରିବ କେତେ ବେଶୀ ମିଠା ଲାଗେ। ଆଚ୍ଛା, ମୋ କଥା ଛାଡ଼ନ୍ତୁ, ଆପଣ ଆଗେ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ? ମୁଁ ତଣ୍ଟି ଯାଏ। ତଣ୍ଟି ଯାଏ ଖାଇଦେବେ? ଆଚ୍ଛା, ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ଆପଣ କେମିତି ଲାଗିବ? ଛେ, ଆଟା ବିଷ ଭଳିଆ ଲାଗିବ। ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହେବ କେମିତି? ତାହେଲେ ପୁଣି ଆଉ କଣ? ବାବା, I, ଟିକେ ଆସିବେ? ଯାଉ, ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର ଆଉ କିଛି ଅବଜେକ୍ସନ ନଥିବ? ଅବଜେକ୍ସନ ପୁଣି କଣ? ଏ ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକେ ବାହାଘର ସୁରେ କର। ବାବୁ, ଗୋଟେ ଯୋଗରେ ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ। ଆଉ ମିଠାର ବରାଦ କଣ ହଉ କି ବାବୁ? ଖାସ୍ ସେଇଥିପାଇଁ ପରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆଣିକି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ମୁଁ ନେଇକି ଆସିଛି। ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ପ୍ରୟୋଜନ ହେଲା ତୁ ଯାଇ ଆଣିବୁ। ଏ କଣ ତୋର ମତ? ଇଏ ବାହାଘର ହେଇପାରିବନି ଭାଇ। ସୁଲଗ୍ନା, ହେଇପାରିବନି କାହିଁକି? ଅସୁବିଧା କଣ ହେଲା? ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା। ଆରେ ମା, ଏଟା କଣ ଗୋଟେ କଥା? ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି। କିନ୍ତୁ ବାବା, ପ୍ରଥମରୁ ତ ତମ ସାଙ୍ଗରେ ମୋର ସେଇପରି ସର୍ତ୍ତ ଥିଲା, ଜାତି, ବର୍ଣ୍ଣ ଓ ଧର୍ମ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି।